ସାରା ପୃଥିବୀରେ ପାଳନ କରାଯାଉଛି ଖ୍ରୀଷ୍ଟମାସ ପର୍ବ। ଏହି ପର୍ବ ଆଜି ନବରଙ୍ଗପୁର ଜିଲ୍ଲାରେ ତଥା ସହରରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଏହି ପର୍ବକୁ ବଡ଼ ଆଡମ୍ବର ସହକାରରେ ପାଳନ କରିଥାନ୍ତି। ଯୀଶୁଖ୍ରୀଷ୍ଣଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିଥାନ୍ତି ଖ୍ରୀଷ୍ଟ ଧର୍ମର ଲୋକମାନେ। ଜିଲ୍ଲାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ 2019 ମସିହାରୁ କରୋନା କଟକଣା ଯୋଗୁଁ ଯୀଶୁଙ୍କର ଜନ୍ମଦିନ ସାମୂହିକ ଭାବରେ ପ୍ରାର୍ଥନା କରିପାରୁନଥିଲେ। ଏ ବର୍ଷ ସମସ୍ତେ ଚର୍ଚ୍ଚରେ ଏକତ୍ରିତ ହୋଇ ଯୀଶୁଙ୍କଠାରେ ପ୍ରାର୍ଥନା କରିବାକୁ ସୁଯୋଗ ପାଇଥିବା ହେତୁ ସମସ୍ତେ ଆନନ୍ଦରେ ଏହି ପର୍ବକୁ ପାଳନ କରିଛନ୍ତି। ପାଳକମାନେ ବାଇବେଲ ପାଠନ କରିବା ସହିତ ଲୋକଙ୍କୁ ଯୀଶୁଙ୍କ ବିଷୟରେ କହିଥାନ୍ତି। December 24-25 ପର୍ଯ୍ୟନ୍ତ ଏହି ଖ୍ରୀଷ୍ଟମାସ ପର୍ବ କରାଯାଏ। ଆଜି ଦିନରେ ସମସ୍ତେ ନୂଆ ଡ୍ରେସ୍ ସହିତ ପିଠାପଣା ଓ ଯୀଶୁଙ୍କ ଗୀତକୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ନବରଙ୍ଗପୁରରୁ କରେ ସୁବାସଙ୍କ ରିପୋର୍ଟ G99 ନ୍ୟୁଜ୍। ଦୀର୍ଘ 3 ବର୍ଷ ପରେ ଆମର ବଡ଼ଦିନର ଉତ୍ସବ ଆଜି ବହୁତ ଭଲ ଭାବରେ ପାଳନ କରାଯାଉଛି। ପ୍ରଭୁଙ୍କୁ ଆମେ ଆଜି ଜନ୍ମଦିନ ସ୍ୱାଗତ କରୁଛୁ ଆଉ ପ୍ରଭୁଙ୍କର ମହିମା କରିବା ପାଇଁ ଆମେ ସମସ୍ତେ ଏଠାରେ ଉପସ୍ଥିତ ଅଛୁ। ଆଉ ବଡ଼ଦିନ ଆମ ସମସ୍ତଙ୍କ ପାଇଁ ବହୁତ ଖୁସି ନେଇକି ଆସ। କୃଷ୍ଣ ଜନ୍ମ ପର୍ବର ଆନନ୍ଦ ପ୍ରତ୍ୟେକ ଆପଣ ଦେଖିପାରୁଥିବେ ଯୁବ ଭାଇ ଭଉଣୀମାନଙ୍କର ମନରେ ଏବଂ ସମସ୍ତଙ୍କର ଆନନ୍ଦ ଏବଂ ଉତ୍ସାହ ପ୍ରଦାନ କରି ସେମାନେ ଉପଭୋଗ କରିଅଛନ୍ତି ଆଜିର ଖ୍ରୀଷ୍ଟ ଜନ୍ମ ପର୍ବ। କ'ଣ କହିବେ ମେସେଜ? ନିଶ୍ଚିତ ଏକ ମୁଁ ଶାନ୍ତିର ବାର୍ତ୍ତା କହିବି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ 2000 ବର୍ଷ ତଳେ ଶାନ୍ତି ଏବଂ ମୈତ୍ରୀ ସ୍ଥାପନ କରିବାକୁ ଆସିଥିଲେ ଏବଂ ଏହି ପର୍ବ ପାଳନର ଅର୍ଥ ହେଉଛି ଶାନ୍ତି ଏବଂ ମୈତ୍ରୀ ସ୍ଥାପନ। ଆମମାନେ କେମିତି ପରସ୍ପର ମଧ୍ୟରେ ଶାନ୍ତି ବଜାୟ ରଖିବା ଏବଂ ମୈତ୍ରୀ ବଜାୟ ରଖିବା, ଏବଂ ଏହି ନବରଙ୍ଗପୁରବାସୀ ଆମେ ଏହି ଖ୍ରୀଷ୍ଟ ଜନ୍ମ ପର୍ବର ଉଦ୍ଦେଶ୍ୟ ହେଉଛି ଶାନ୍ତି ଏବଂ ମୈତ୍ରୀ। କରୋନାରୁ ମୁକ୍ତ ପାଇଛୁ ଆଉ ଏହି ବଡ଼ଦିନକୁ ଆମେ ପବିତ୍ର ରୂପେ ପାଳନ କରିବା ପାଇଁ ଯାଉଛୁ। ସମସ୍ତଙ୍କର ମନରେ ଉତ୍ସାହ ଅଛି, ଆନନ୍ଦ ଅଛି। ଏଇଟା ଗୋଟେ ଯେହେତୁ ନବରଙ୍ଗପୁର ବି ଗୋଟେ ଭାଇଚାରା ସହର, ଆଉ ବହୁତ ଲୋକ ଆମମାନଙ୍କର ପରିଚୟ ଅଛନ୍ତି, ସହରରୁ ଆସୁଛନ୍ତି, ପରିଦର୍ଶନ କରୁଛନ୍ତି ଗୀର୍ଜା ଗୃହକୁ, ଆଉ ସେମାନେ ବି ଖୁସି ମନାଉଛନ୍ତି, ଆନନ୍ଦରେ ଅଛନ୍ତି। ଆମର ବେଣ ଗାଦେବଡ଼ା ନବରଙ୍ଗପୁର, ଆଜିର ଏଇ ବଡ଼ଦିନ ଆମେ ବହୁତ ଦିନ ଅପେକ୍ଷା କରି ପାଇଛୁ। ଯେହେତୁ କୋଭିଡ଼ର ସମସ୍ୟା ଥିଲା, ଯେଉଁ ଗତ ବର୍ଷମାନଙ୍କରେ ପ୍ରୋବ୍ଲେମ୍ ଥିଲା, ଏଇ ବର୍ଷ ପୁଣି ଥରେ ଆମେ ବହୁତ ଖୁସି ସହିତ ଆମେ ଏଇ ଏକ୍ସମାସ ପାଳନ କରୁଛୁ। ଆଉ ପୁଅ ଝିଅ ବୃଦ୍ଧା ଆବଦ୍ଧ ସମସ୍ତେ ଏଇ ଖୁସି ହୋଇକରି ଯୀଶୁଙ୍କ ପ୍ରେମରେ ସବୁ ଅନୁପ୍ରାଣିତ ହୋଇ ଜନ୍ମଦିନ ଆଜି ପାଳନ କରାଯାଉଛି। କ'ଣ ଆପଣ ମେସେଜ୍? ମେସେଜ୍ ଏହା ଯେ ଆମର ଶାନ୍ତି ଆଉ ପ୍ରେମ ବାର୍ତ୍ତା ଏଇଟା ହିଁ ମେସେଜ୍ କରିବି। ସପକ୍ଷ ବିପକ୍ଷ ଉର୍ଦ୍ଧରେ G99 ନ୍ୟୁଜ୍।